आरसीबीର ଦମଦାର ବିଜୟ, ଖୁସିରେ ଝୁମିଲା ଫିଲ୍ମ ଇଣ୍ଡଷ୍ଟ୍ରି। ଅଲିଉଡ୍ ବଲିଉଡ୍ ତାରକା ଜଣାଇଲେ ଶୁଭେଚ୍ଛା। ମଙ୍ଗଳବାର ଜୁନ୍ 3 ତାରିଖରେ ଇତିହାସ ରଚିଲା ଆରସିବି। ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଆୟୋଜିତ ଆଇପିଏଲ୍ 2025 ଫାଇନାଲରେ ପଞ୍ଜାବ କିଙ୍ଗକୁ ପରାସ୍ତ କରି ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଇସାଲା କପ୍ ନାମରେ ସ୍ଲୋଗାନକୁ ସତ କରିଛି। ଏହି ବିଜୟ ପରେ ସମଗ୍ର ଦେଶ ଏହାକୁ ପାଳନ କରିଛି। ଫ୍ୟାନ୍ ସମେତ ସେଲିବ୍ରିଟି ଖୁସିରେ ଝୁମିଛନ୍ତି। ଅଲିଉଡ୍ର ବଲିଉଡ୍ ଏବଂ ଟଲିଉଡ୍ ତାରକାମାନେ ମଧ୍ୟ ବିରାଟ କୋହଲିଙ୍କ ସମେତ ସମଗ୍ର ଦଳକୁ ଏହି ଐତିହାସିକ ବିଜୟ ପାଇଁ ଅଭିନନ୍ଦନ ଜଣାଇଛନ୍ତି। 17 ବର୍ଷର ଦୀର୍ଘ ଅପେକ୍ଷା ପରେ ଆରସିବି ଆଇପିଏଲ୍ ଟ୍ରଫି ଉଠାଇଛି। ଏହି ଦୀର୍ଘ ଅପେକ୍ଷାରେ ଆରସିବିକୁ ତାର ପ୍ରଶଂସକମାନେ ଭଲ ସମର୍ଥନ କରିଛନ୍ତି। ଏହି ବର୍ଷ ଆରସିବି ସମସ୍ତଙ୍କର ଇଚ୍ଛା ପୂର୍ଣ୍ଣ କରିଛି ଏବଂ କେବଳ ଟ୍ରଫି ଜିତି ନାହିଁ ବରଂ କୋଟି କୋଟି ଲୋକଙ୍କ ହୃଦୟ ମଧ୍ୟ ଜିତିଛି। ଏହି ସମୟରେ ଫିଲ୍ମ ଇଣ୍ଡଷ୍ଟ୍ରିର ଅନେକ ତାରକା ଅଛନ୍ତି ଯେଉଁମାନେ ଆରସିବିକୁ ସମର୍ଥନ କରି ବିଜୟକୁ ପାଳନ କରିଛନ୍ତି। ପୁଷ୍ପାଷ୍ଟାର ଅଲ୍ଲୁ ଅର୍ଜୁନ ଆରସିବିର ବିଜୟ ଉପରେ ଇନଷ୍ଟାଗ୍ରାମରେ ଲେଖିଛନ୍ତି, ଅପେକ୍ଷାର ଶେଷ ହୋଇଛି। ଇସାଲା କପ୍ ନାମଦେ। ଆମେ ଏହି ବଡ଼ ଦିନ ପାଇଁ 18 ବର୍ଷ ଅପେକ୍ଷା କରିଥିଲୁ। ଆରସିବିକୁ ଅନେକ ଅଭିନନ୍ଦନ। ସେହିପରି କାର୍ତ୍ତିକ ଆର୍ୟନ ବିରାଟ କୋହଲିଙ୍କ ଏକ ଫଟୋ ସେୟାର କରି ଲେଖିଛନ୍ତି, ଶେଷରେ 18 ନମ୍ବର ଜର୍ସି ଏବଂ 18 ବର୍ଷ। ଅଭିନନ୍ଦନ କୋଟ୍ ବିରାଟ କୋହଲି। 17 ବର୍ଷର ଦୀର୍ଘ ଅପେକ୍ଷା ପରେ ବିରାଟ କୋହଲି ଆଇପିଏଲ୍ର ଟ୍ରଫି ଉଠାଇଛନ୍ତି। ଏହାପରେ ସେ ସୋସିଆଲ ମିଡିଆରେ ତାଙ୍କ ଟିମ୍ ଏବଂ ପ୍ରଶଂସକଙ୍କୁ ଧନ୍ୟବାଦ ଜଣାଇ ଏକ ନୋଟ୍ ଲେଖିଛନ୍ତି। ଏହି ଦଳ ସ୍ୱପ୍ନକୁ ସମ୍ଭବ କରିଥିଲା, ଏକ ସିଜିନ୍ ଯାହାକୁ ମୁଁ କେବେ ଭୁଲି ପାରିବି ନାହିଁ। ଆମେ ଗତ 2.5 ମାସ ମଧ୍ୟରେ ଏହି ଯାତ୍ରାକୁ ସମ୍ପୂର୍ଣ୍ଣ ଉପଭୋଗ କରିଛୁ। ଏହା ଆରସିବି ପ୍ରଶଂସକଙ୍କ ପାଇଁ ଯେଉଁମାନେ ସବୁଠାରୁ ଖରାପ ସମୟରେ ମଧ୍ୟ ଆମକୁ ଛାଡ଼ି ନାହାନ୍ତି। ଏହା ସେହି ସମସ୍ତ ବର୍ଷ ପାଇଁ ହୃଦୟ ବିଦାରକ ଏବଂ ନିରାଶା ପାଇଁ। ଏହା ଏହି ଦଳ ପାଇଁ ପଡ଼ିଆରେ ଖେଳିବା ପାଇଁ କରାଯାଇଥିବା ପ୍ରତ୍ୟେକ ପ୍ରୟାସ ପାଇଁ। ଆଇପିଏଲ୍ ଟ୍ରଫି ସମ୍ପର୍କରେ ତୁମେ ମୋତେ କେବେ ଉଠାଇ ଉତ୍ସବ ପାଳନ କରିବା ପାଇଁ 18 ବର୍ଷ ଅପେକ୍ଷା କରାଇଛ ମୋର ବନ୍ଧୁ, କିନ୍ତୁ ଅପେକ୍ଷା ସମ୍ପୂର୍ଣ୍ଣ ମୂଲ୍ୟବାନ ହୋଇଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ଟୁଡେ।